31 ଜାନୁଆରୀ 2026 31 ଜାନୁଆରୀ 2026 ତୁ ରାଜା ମୁଁ ରାଣୀ ତୁ ରାଜା ମୁଁ ରାଣୀ ଧାରାବାହିକର ସମ୍ପୂର୍ଣ୍ଣ କାହାଣୀ ନିମ୍ନରେ ଦିଆଗଲା। ମୁଖ୍ୟ ଘଟଣାକ୍ରମ ମଲ୍ଲିକାର ଚକ୍ରାନ୍ତ। ଗତ କିଛି ଅଧ୍ୟାୟରେ ମଲ୍ଲିକା ରାଣୀ ଏବଂ ଆଦିତ୍ୟଙ୍କୁ ନିଶାଦ୍ରବ୍ୟ ଦେଇ ସେମାନଙ୍କର ଏକ ଭିଡିଓ ପ୍ରସ୍ତୁତ କରିଥିଲା। ଏହି ଭିଡିଓକୁ ସେ ସାନ୍ଭିଙ୍କ ନିର୍ବନ୍ଧ ସମୟରେ ସମସ୍ତଙ୍କ ସାମ୍ନାରେ ପ୍ରୋଜେକ୍ଟରରେ ଚଲାଇ ଦେଇଥିଲା। ରାଣୀଙ୍କ ଅପମାନ। ଏହି ଭିଡିଓ ଦେଖିବା ପରେ ପରିବାର ଲୋକେ ଏବଂ ଅତିଥିମାନେ ରାଣୀଙ୍କୁ ଚରିତ୍ରହୀନ କହି ଅପମାନିତ କରିଥିଲେ। ଆରତୀ ମଧ୍ୟ ରାଣୀଙ୍କୁ ଚାପୁଡ଼ା ମାରିଥିଲେ। ରାଣୀ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ସାନ୍ଭିଙ୍କ ବିବାହ ସଙ୍କଟରେ। ଏହି ଘଟଣା ଯୋଗୁଁ ସୁରଜଙ୍କ ପରିବାର ସାନ୍ଭିଙ୍କ ସହ ବିବାହ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ସୁଯୋଗ ନେଇ ମଲ୍ଲିକା ଘୋଷଣା କରିଥିଲା ଯେ ରାଣୀ ରାଜଙ୍କ ପ୍ରକୃତ ପତ୍ନୀ ନୁହନ୍ତି, ବରଂ ସେ ନିଜେ ହିଁ ରାଜଙ୍କ ପତ୍ନୀ। ଆଜିର ବିଶେଷ ଦୃଶ୍ୟ 31 ଜାନୁଆରୀ। ଆଜିର ଅଧ୍ୟାୟରେ ରାଜ ରାଣୀଙ୍କ ସପକ୍ଷରେ ଛିଡ଼ା ହେବାର ଦେଖିବାକୁ ମିଳିଛି। ରାଜ ସେହି ହୋଟେଲର ସତ୍ୟତା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ଯେଉଁଠାରେ ମଲ୍ଲିକା ତାଙ୍କୁ ଫସାଇବାକୁ ଚେଷ୍ଟା କରିଥିଲା। ରାଣୀଙ୍କୁ ପରିବାରର ସମ୍ମାନ ଫେରାଇବା ପାଇଁ ରାଜ ଏକ ବଡ଼ ପଦକ୍ଷେପ ନେଇପାରନ୍ତି।